ସକାଳ ହେଇସାରିଛି। ଆଉ କ'ଣ ରାତି ହେଇଥିଲା କି? ବର୍ତ୍ତମାନ ସକାଳ ହେଇସାରିଛି। ମୁଁ ଗାଧେଇନି। ଗାଧେଇ ସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ନେଇକି ଯିବି। ମୁଁ ଆଶା କରୁଛି, ସେଇ ଜାଗାଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ, ସେଇ ଜାଗାକୁ ଆମେ ବୁଲିବାକୁ ଯିବା। Let's go. ଥିବେ କି ଏଇ ଦୃଶ୍ୟ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଶବରୀ ମା ଯାହାକି କୋଳି ଦେଇଥିଲେ କି ଏ ଦୃଶ୍ୟଟା କେଉଁ ରାଜା ନିଜର ହାତ ଗୋଡ଼ କାଟିକି ଚିଲକୁ ଖାଇବାକୁ ଦେଇଥିଲେ? ଆପଣମାନେ କମେଣ୍ଟ କୁହନ୍ତୁ। ଏହି ଦୃଶ୍ୟ ଦେଖନ୍ତୁ, ଯିଏ ଯଶୋଦା, ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟଟି ହେଉଛି ମାତା ଦେବୀ ଏବଂ ବିଜୁଳି କନ୍ୟାର ଦୃଶ୍ୟଟି। ଆପଣମାନେ କଂସକୁ ଦେଖନ୍ତୁ, କେମିତି ରାଗିକି ଅଛନ୍ତି। ଇଏ ହେଉଛି ମାତା ଯାହାକି ଅଗ୍ନି ପରୀକ୍ଷା ଦେଉଥିଲେ, କିନ୍ତୁ ଇଏ ହେଉଛି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ଆପଣମାନେ ଦେଖିପାରୁଥିବେ, କେତେ ସେଲ୍ଫି ନେବା ପାଇଁ ସମସ୍ତେ ଲାଇନରେ ଆସିଛନ୍ତି ଏବଂ ସମସ୍ତେ ନିଜ ନିଜ ଫଟୋ No, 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 no. ସାମ୍ନାରେ ଅଛନ୍ତି। ଆପଣମାନେ ବି ସୁରତକୁ ଆସନ୍ତୁ ଏବଂ ଦେଖନ୍ତୁ ଏଇ ଜାଗା। ଆପଣମାନେ ନିହାତି ଭଲ ଲାଗିବ। ଏଇ ଜାଗାର ନାମ ହେଉଛି ଗୁରୁକୁଳ, ଯାହାକି ଆମେ କହିଥାନ୍ତୁ ଜୟ ସ୍ୱାମୀନାରାୟଣ। ଏହି ଜାଗାଟାରେ ପିଲାମାନେ ପଢ଼ିବା ସହ ଏମିତି କଳା କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଦୃଶ୍ୟ ହେଉଛି ଯାହାକି ଆମେ କହିଥାଉ ଅହଲ୍ୟା ଉଦ୍ଧାର। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଋଷିଙ୍କ ସହିତ ଆସିଲା ବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଚାରୁଛନ୍ତି, ଏ ଶିଳାର କ'ଣ କାମ? ତ ଋଷି କହୁଛନ୍ତି କି ଏଇ ଶିଳା କାହାକୁ ଅପେକ୍ଷା କରିଛନ୍ତି? ତାହେଲେ ରାମଚନ୍ଦ୍ର ପଚାରୁଛନ୍ତି, ଏହି ଶିଳା କାହାକୁ ଅପେକ୍ଷା କରିଛନ୍ତି? ଯାହାକି ଋଷି କହୁଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ସ୍ପର୍ଶରେ ସୀତ ଅହଲ୍ୟା ଉଦ୍ଧାର ହେବେ। ଆପଣ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କେମିତି ପାଦ ସ୍ପର୍ଶରେ ଅହଲ୍ୟା ଉଦ୍ଧାର ହେଲା। ଆଉ ଆପଣଙ୍କୁ